ତପଇ ଓଡ଼ିଆ ସାଧବଙ୍କ ଭିତରେ ନାଁଠାରୁ 7 ଖଣ୍ଡ ବୋଇତ ଦରିଆରେ ଚାଷ କରୁଥିଲା। ତନବନ୍ତ ପରି ଏଡ଼େ ଧନୀମାନେ ଆଉ କେହି ନଥିଲେ। ଭାରିଯାଙ୍କ ନାଁ ଶକୁନ୍ତଳା। ତାଙ୍କ 7 ପୁଅକୁ 7 ବୋହୂ। 7 ପୁଅରେ ଗୋଟିଏ ଝିଅ ନାଁ ତପଇ। ତାକୁ ବାପା ମା ଭାଇ ସମସ୍ତେ ଦେଖିପାରନ୍ତି। ତା କଥା କେତେବେଳେ ହେଲେ ତଳେ ପଡ଼େ ନାହିଁ। ସରନ୍ତା ପଣରେ ସରିଯାଇଛି। ଋଷି ବସିଲେ ଘର ଦୁଲକେ। ସେ ସର ଲବଣୀ ଖାଉଥାଏ, ସୁନା ରୂପାରେ ଚାଲୁଥାଏ। ମନ୍ତ୍ରୀ ଝିଅ ତାର ସଙ୍ଗାତୁଣୀ। ସାଧବ ଝିଅଙ୍କ ଭିତରୁ କିଏ ବଉଳ ମକର, କିଏ ଗଜାଙ୍ଗ, କିଏ କଷି କାକୁଡ଼ି। ସାଙ୍ଗମାନଙ୍କ ସାଥିରେ ସେ କେତେବେଳେ କଉଡ଼ି ଖେଳେ, କେତେବେଳେ ଦଳିରେ ବସେ, କେତେବେଳେ ପୁଚି ଖେଳରେ ମାତିଯାଏ। ହେଲେ ବି ବାଲି ଖେଳ ତାର ଅତି ପ୍ରିୟ। ଚୁଲି ପକାଇ ମିଛିକା ରାନ୍ଧେ, ସାରୁ ପତ୍ର ପକାଇ ମିଛେ ଖାଏ। ଭଗେଇ କୁକେଇ ଘେନି ବେଳେ ବେଳେ ଖେଳୁଥାଏ। ଦିନେ ଖେଳୁଛି, ଗୋଟେ ବୁଢ଼ୀ ଆସି ପହଞ୍ଚିଲା। ତପଇକି ଚାହିଁ ମୁହଁଟାକୁ ନେଫିଡ଼ି ଦେଲା। କହିଲା, ମଲା, ଏଡ଼େ ବଡ଼ ଘର ଝିଅ ହୋଇ ଏଇ ବାଉଁଶ କୁଲେଇ ଘେନି ଖେଳୁଛୁ। ମୁଁ ତୋ ପରି ହେଇଥିଲେ ସୁନା କୁଲେଇରେ ଖେଳନ୍ତି, ସୁନା ଚାନ୍ଦ ଲାଗି ବାପା ଭାଇଙ୍କ ପାଖେ ଅଳି କରନ୍ତି। ହଇଲୋ, ତୋର କ'ଣ ନାହିଁ? ତୁ କାହିଁ କାଉଁଇଲା କିଛି ନଥିଲା ଛେଉଣ୍ଡ ପରି ଖେଳୁଛୁ। ଏ କଥା ଶୁଣି ତପଇ ମନ ଦୁଃଖ ହୋଇଗଲା। ସେ ଗାଧେଇଲା ନାହିଁ କି ଖାଇଲା ନାହିଁ। ଯାଇ ରତ୍ନକନକରେ ମୁହଁ ମାଡ଼ି ଶୋଇଲା। ବାପା ଯାଇ ଡାକିଲା, କାହିଁ ରୁଷିଛୁ ମା', ଆ ଗାଧେଇବୁ। ତୋର ଆଉ କୋଉ କଥାରେ ଉଣା କଲା ହେଲା? କିଏ ମାଇଲା, କିଏ ଗାଳି ଦେଲା? ତପଇ କିଛି ଶୁଣିଲା ନାହିଁ। ମା' ଆସି ଡାକିଲା, ହଜିଥିଲେ ଖୋଜେଇ ଦେବି, ଭାଙ୍ଗିଗଲେ ଗଢ଼େଇ ଦେବି। କ'ଣ ହୋଇଛି କହ। ତପଇ ଶୁଣିଲା ନାହିଁ। ଭାଇମାନେ ଡାକିଲେ, ଭାଉଜମାନେ ଡାକିଲେ। ଶେଷକୁ ସବା ସାନ ଭାଉଜ ନୀଳେନ୍ଦୁ